ଷ୍ଟେସନରେ ବିଭିନ୍ନ ସମସ୍ୟା ନେଇ ରେଳ ରୋକ କଲେ ସୌର ନାଗରିକ ମଞ୍ଚ ବିଭିନ୍ନ ଅନୁଷ୍ଠାନ। କରୋନା ପୂର୍ବରୁ ସୌର ରେଳ ଷ୍ଟେସନରେ ଦୁଇଟି ଟ୍ରେନ ଜଗନ୍ନାଥ ଓ ଉତ୍କଳ ଏକ୍ସପ୍ରେସ ରହୁଥିଲା, କିନ୍ତୁ କରୋନା ପରେ କେବଳ ଅଫ୍ ରୁଟ୍ରେ ରହୁଥିବା ବେଳେ ଡାଉନରେ ରହୁନାହିଁ, ଯାହାକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରେଳ ରୋକ କରାଯାଇଛି। ସୌର ଷ୍ଟେସନରେ ସମସ୍ୟା ନେଇ ରେଳ ରୋକ କଲେ ବିଭିନ୍ନ ସଂଗଠନ, ଏଥିସହ ଷ୍ଟେସନରେ ଗାଡ଼ିର ରହଣୀ ସହିତ ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ସଂଗଠନର ସଦସ୍ୟମାନେ ରେଳ ଲାଇନରେ ବସି ଦାବି କରିଛନ୍ତି। ରେଳ ବିଭାଗ ପକ୍ଷରୁ ଜଣେ ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିଥିବା ସୂଚନା ମିଳିଛି। प्रथम कथा है कि आम दक्षिण को मैं बांगालोर को बहुत हजार हजार ओडिया पिला युवक से आम डायरेक्ट ट्रेन चेन्नई पर्यटन मत गोटे ट्रेन भी आ द्वित कथ हूँ जे जो नीलाचल टाक रखे जो नंदनकान सीधा गोटे आ द्वित कथ तृतीय कथा कि आम पचास वर्ष धरिकी जो जगन्नाथ आत्कल रोला बहुत लोग आशा कर सोरुरु सुमन दास को रिपोर्ट ओडिशा भास्कर।